2 ଘଣ୍ଟାର ବିପଦପୂର୍ଣ୍ଣ ରାସ୍ତା ଅତିକ୍ରମ କଲା ପରେ ଆମେ ବର୍ତ୍ତମାନ ପହଞ୍ଚିଛୁ ସେହି କଟକ ଜିଲ୍ଲା ବାଙ୍କି ଗୋଳବାଙ୍କ ଅଞ୍ଚଳରେ ଯେଉଁ ଐତିହ୍ୟ ପୁରୁଣା ଗୁମ୍ଫା ଯାହାର ନାଁ ଏଠି ଲୋକ କଥା ହୁଅନ୍ତି ପାଣ୍ଡବ ବଖରା। ଆମେ ବର୍ତ୍ତମାନ ସେହି ଜାଗାରେ ପହଞ୍ଚିଛୁ। ବିପଦପୂର୍ଣ୍ଣ ଭାବରେ ଏ ଜଙ୍ଗଲରେ ଆସି ଆମେ ଯେତେବେଳେ ମିନିମମ୍ 3 କିଲୋମିଟର ରାସ୍ତା ଅତିକ୍ରମ କଲୁ, ବର୍ତ୍ତମାନ ସେ ଜାଗାରେ ପହଞ୍ଚିଛୁ। ଏବଂ ଆମ ସହିତ ଇଣ୍ଟାକ୍ରେ ଯିଏ ଗବେଷକ ଅଛନ୍ତି ଦୀପକ କୁମାର ନାୟକ, ସେ ମଧ୍ୟ ତାଙ୍କ ଟିମ୍ ନେଇକି ଆସିଛନ୍ତି, ଯିଏକି ପୂର୍ବରୁ ମଧ୍ୟ ଅନେକ ଐତିହ୍ୟ ଜାଗାକୁ ସେ ଗବେଷଣା କରିଛନ୍ତି। ଯେମିତି ଆପଣ ଦେଖିବେ ବଡ଼ମ୍ବା ଭଟ୍ଟାରିକା ଯେଉଁ ନଦୀରେ ଯେଉଁ ପ୍ରଭୁଙ୍କର ଯେଉଁ ମନ୍ଦିର ଥିଲା ତାହା ମଧ୍ୟ ଗବେଷଣା କରିଛନ୍ତି। ଏବଂ ପୁଣି ଆଜି ସେ ବାଙ୍କି ଆସିଛନ୍ତି, ବାଙ୍କିର ଏଇ ଐତିହ୍ୟ ଜାଗାକୁ ସେ ମଧ୍ୟ ଗବେଷଣା କରିବା ପାଇଁ ଆସିଛନ୍ତି। ଏବେ କ'ଣ ଗବେଷଣା କଲେ ଏବଂ କ'ଣ ତାଙ୍କର ମତ ଆଲୋଚନା କରିବା। ଆଜ୍ଞା, ଆଜ୍ଞା, ତ ଆମେ ଦେଖୁଥିଲୁ ଆଜ୍ଞା ଦୀର୍ଘ 2 ଘଣ୍ଟା ଆପଣଙ୍କ ସାଙ୍ଗରେ ଆମେ ମଧ୍ୟ ସେ ବିପଦପୂର୍ଣ୍ଣ ରାସ୍ତାରେ ଆସୁଥିଲୁ। ରଙ୍କା ବଙ୍କା ରାସ୍ତା, ପାହାଡ଼, ବିପଦ ନିଶ୍ଚିନ୍ତ। ତ କ'ଣ ଏଠି ନାଇଁ, ଏଠି ଆମର ମହାନଦୀ ଭ୍ୟାଲି ହେରିଟେଜ୍ ସାଇଟ୍ ଡକ୍ୟୁମେଣ୍ଟେସନ୍ ହେଉଛି ଇଣ୍ଟାକ୍ର। ତ ସେହି କ୍ରମରେ ଏଠିକାର ଲୋକାଲ ଆମର ଯିଏ ଅନିଲ ଧୀର ସାର୍ ଅଛନ୍ତି, ତାଙ୍କୁ, ସିଏ ଆମର ପ୍ରୋଜେକ୍ଟ କୋଅର୍ଡିନେଟର୍ ଅଛନ୍ତି, ତାଙ୍କୁ ଖବର ଦେଇଥିଲେ ଯେ ଏଠି ଗୋଟେ ଗୁମ୍ଫା ଅଛି ଯାହାର ନାଁ ହେଉଛି ପାଣ୍ଡବ ବଖରା, ସେଠି କିଛି ଚିତ୍ର ହୋଇଛି। ତ ସାର୍ ମୋତେ କହିଲେ ଆମେ ଆଜି ଆସିଥିଲୁ, 3 ଜଣିଆ ଟିମ୍ ଆମର ଆସିଥିଲୁ। ତ ସେଠି ଏଠି ଆମେ ଦେଖିଲୁ ଯେ ଅନେକ ଗୁଡ଼ାଏ ଶିଳାଚିତ୍ର ଅଛି ଯାହାକି ପ୍ରାଗ ଐତିହାସିକ ଯୁଗର ହୋଇପାରେ। ତ କ'ଣ ଆଜ୍ଞା ପ୍ରାକ ଐତିହାସ ଆପଣଙ୍କୁ କହୁଛି, ଯେଉଁ ଚିତ୍ର ଦେଖିଲେ କିଛି ମାଛ ଅଛି? ମହାନଦୀ ଭ୍ୟାଲି ଯେହେତୁ ଆମେ ଡକ୍ୟୁମେଣ୍ଟେସନ୍ କରୁଛୁ, ମହାନଦୀ ପାଖରେ ବହୁଛି, ପାଖରେ ବଡ଼ ବଡ଼ ପାଟ ବି ଅଛି, ଯାହାକି ସେ ସମୟରେ ହ୍ରଦ ହୋଇଥାଇପାରେ। ସେ ସମୟର ମାନେ ଅରାଚଣ୍ଡୀ ପାଟ ଏପଟେ ଅଛି, ଏପଟେ ବି ଗୋଟେ ପାଟ ଅଛି। ତ ଏ ମଝିଟାରେ ଗୋଟେ ଜନବସତି ସେ ସମୟ ଥିଲା ଲାଗୁଛି, ସେ ଜନବସତି ଯେଉଁ ଥିଲା, ସେ ଜନବସତି ମଝିରେ ଗୋଟେ ଜନବସତି ଥିଲା, ଜନବସତି ସେ ଯେଉଁ ଅଧିବାସୀ ମାନେ ସେ ଏସବୁ ଶିଳାଚିତ୍ର କରିଛନ୍ତି। ତ ଗୋଟେ ଆମେ ଗୋଟେ ଲୋକ କଥା ଆଜ୍ଞା ଆମେ ଶୁଣିଛୁ ଯେ ଏଠି ଅପର ଯୁଗରେ ପାଣ୍ଡବ ମାନେ ଏଇ ଯୋଉ ଜଙ୍ଗଲ ଯେତେବେଳେ ଜଙ୍ଗଲ ବଟ ଦେଖନ୍ତୁ, ଲୋକ କଥା ଅନୁସାରେ ହିଁ ଜାଗାଟାର ନାଁ ପାଣ୍ଡବ ବୋଖରା ହେଇଛି। ସେ ଆରପଟେ ପାଥପୁରରେ ବି ଗୋଟେ ପାଣ୍ଡବ ବୋଖରା ଅଛି। ସେଇ ଯୋଉ ଏଇ ଯୋଉ ଷ୍ଟୋରିଟା ଆମେ ଶୁଣୁ ଯେ ଚୌଦ୍ୱାର ସେପଟେ ବିରାଟ ଗଦି ଅଛି, ସେ ଅଞ୍ଚଳରେ ବି ପାଣ୍ଡବ ମାନେ ଏପଟେ ଅଜ୍ଞାତବାସ ଟାଇମ୍ରେ ଥିଲେ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ଆମେ ଗୋଟେ ଆର୍କିଓଲୋଜିକାଲ ସର୍ଭେରେ ଆସୁଛୁ, ତ ଆମେ ତ ଆଉ ପୌରାଣିକ ଦିଗଟାକୁ ଏତେ ଇଏରେ ନେଇପାରିବୁ ନା, କିନ୍ତୁ ଲୋକ କଥା ତା ବାଟରେ ଚାଲୁ। ଏ ସ୍ଥାନର ବହୁତ ଇମ୍ପୋର୍ଟାନ୍ସ ରହିଛି, ଏ ଶିଳାଚିତ୍ର 2000 ବର୍ଷର ପୁରାତନ, ଏଥିରେ ସନ୍ଦେହର ଅବକାଶ ନାହିଁ। ସେ ସମୟରେ ତାଙ୍କ ରିଲିଜିୟସ ବିଲିଫ ଯୋଉଟାକି ଆମେ ଶିବ ତତ୍ତ୍ୱ, ଶିବଲିଙ୍ଗ, ଶିବଶକ୍ତି ଯୋଉଟା, ସେ ତତ୍ତ୍ୱ ବି ହେଇଥାଇପାରେ। ସେପଟେ ଗୋଟେ ଫୁଲର ଚିତ୍ର, ଫୁଲର ଚିତ୍ର ଘସି ହେଇଗଲାଣି, ରୋଟେଟ୍ ହେଇଗଲାଣି, ଘସି ହେଲାଣି। କିନ୍ତୁ ଏପଟେ ଦେଖନ୍ତୁ, ଏପଟେ ବହୁତ ଗୁଡ଼େ ମାନେ ଟ୍ରାଇଙ୍ଗେଲ ସେପ ଯୋଉଟା ତ୍ରିଭୁଜ, ସେଇଟା ଜିଓମେଟ୍ରିକାଲ ଥିଙ୍ଗ। ଏଥିରେ ଆପଣ ଅନୁମାନ କ'ଣ କରୁଛନ୍ତି, ଯେ ଚିତ୍ର ଯୋଉ ଅଙ୍କା ଆପଣ ଦେଖାଉଛନ୍ତି, ତ ଆପଣ ଆପଣଙ୍କର ଅନୁମାନ କ'ଣ କରୁଛନ୍ତି? ଏଇଟା ତ ଦେଖନ୍ତୁ, ଗୋଟେ ଲୋକ ଜଙ୍ଗଲକୁ ଆସୁଛି, ମହୁବେଣା ତା ସେ ସଂଗ୍ରହ କରୁଛି, ମହୁବେଣା ତା ମନରେ ଆସିଲା ଯେ ମହୁବେଣାର ଗୋଟେ ଚିତ୍ର ଆଙ୍କିଲା, ମାଛ ଧରିଲା, ମାଛର ଚିତ୍ର ଆଙ୍କିଲା, ତାର ଯାହା ରିଲିଜିୟସ ବିଲିଫ ଯାହା ଆପଣ ଧାର୍ମିକ ଭାବ, ଆପଣ ଅନୁମାନ କରୁଛନ୍ତି ଏଠି ଜନବସତି ଥିଲା? ଜନବସତି ଥିଲା ଆଜ୍ଞା, କେବଳ ଏଇଠି ମାନେ ଏଇ ଜାଗାରେ ନୁହେଁ। ଯଦି ଆମେ ଦେଖିବା ଏଇଟା ଚନ୍ଦକା ଅଭୟାରଣ୍ୟ ଭିତରେ ବହୁତ ଜାଗାରେ ଏମିତିଆ ଅଛି, ମାନେ ଶିଳା ଚିତ୍ର ଅଛି, ଯଦି ଆହୁରି ଖୋଜାଯିବ ଆହୁରି ବାହାରିବ। ଏଇଟା ଆମେ କେବଳ ମାନେ ଆପଣ ଦେଖୁଛନ୍ତି କେତେ କଷ୍ଟରେ ଆମେ ପହଞ୍ଚିଲେ, ଆପଣ ନିଜେ ସାଙ୍ଗରେ ଆସିଲେ, କେତେ ସମୟ ଲାଗିଲା, ଆମେ କେତେ କଷ୍ଟ କରିକି ଆସିଲେ, ଆପଣ ନିଜେ ଦେଖୁଛନ୍ତି, ସେମିତି କଷ୍ଟ କରିକି ଖୋଜିଲେ ଆହୁରି ବାହାରିବେ। ତ କ'ଣ ଆବଶ୍ୟକତା ପଡ଼ିଛି, ଆପଣ ତ ନିଜେ ବିପଦପୂର୍ଣ୍ଣ ଅବସ୍ଥାରେ ଆସିଲେ, ଯେଉଁ ଗବେଷଣା କଲେ ଯେଉଁ ଗୁମ୍ଫା, ଏ ଗୁମ୍ଫା ବି କ'ଣ ଆବଶ୍ୟକ, ସରକାରୀ ସ୍ତରରେ ଆବଶ୍ୟକ? ଦେଖନ୍ତୁ, ମୋ ପାଖେ ତ ଡାଟା ନାହିଁ ଯେ ମାନେ ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟ ଆକୁ ଡକ୍ୟୁମେଣ୍ଟେସନ୍ କରିଛନ୍ତି କି ନାହିଁ। ଯଦି ନ କରିଛନ୍ତି ତାହେଲେ ଆଜି ତ ମିଡ଼ିଆବାଲା ସମସ୍ତ ଭାଇମାନେ ଆପଣ ଆସିଛନ୍ତି, ଏ ରିପୋର୍ଟ ଦେଖି ସେମାନେ ଯେତେ ଶୀଘ୍ର ଆସି ଡକ୍ୟୁମେଣ୍ଟେସନ୍ କରନ୍ତୁ, ତାପରେ ତାକୁ ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ଡିକ୍ଲେୟାର କରନ୍ତୁ। କାହିଁକିନା ଏଇ ଯେଉଁ ଶିଳାଚିତ୍ର ଦେଖନ୍ତୁ, ଏ ଅବକ୍ଷୟ ହେଇ ଆସିଲାଣି, ଲୋକାଲ୍ସ ବି ତା'ପରେ ବହୁତ କିଛି ରଙ୍ଗ ନିଜ ଆଡ଼ୁ କଲର୍ ଫଲର୍ ଦେଇସାରିଲେଣି, ତାର କିଛି ବି ମାନେ ଯତ୍ନ ନିଆଯାଇନି। ଏଇ ଟାଇପ୍ର ଗୁମ୍ଫା ଆଉ ଶିଳାଚିତ୍ର ଭୀମବେଟକାରେ ଥାଇକି ସିଏ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି, କିନ୍ତୁ ଆମର ଭୁବନେଶ୍ୱରଠାରୁ 20 କିଲୋମିଟର ଦୂରରେ ୟାକୁ କେହି ଜାଣିବି ନାହାନ୍ତି। ଆଉ ଯଦି ବି ଯିଏ ବି ଜାଣିଛନ୍ତି, ସିଏ ଆଜି ତାକୁ ନଷ୍ଟ କରିବାରେ ଲାଗିଛନ୍ତି, କାହିଁକିନା ରଙ୍ଗ ବୋଳୁଛନ୍ତି ତାକୁ, ଆଉ କ'ଣ କ'ଣ ମାନେ ଏପଟି ମଦଫଦ ଏସବୁ ଜିନିଷ ବି ଯେଉଁଟାକି ମାଦକ ଦ୍ରବ୍ୟର ସେବନ ଏସବୁ ଜାଗାରେ ହେଉଛି, ଯେଉଁଟାକି ହେବା ଅନୁଚିତ। ସେସବୁ ଜିନିଷ ବନ୍ଦ କରି ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଆଗ ଡିକ୍ଲେୟାର ହେଉ, ତାପରେ ରାସ୍ତାଟା ତିଆରି ହେଉ, ନହେଲେ ଏଇଟା ଏପର୍ଯ୍ୟନ୍ତ ଆସିଲା ବେଳକୁ ଯେଉଁଭଳିଆ ଡିଫିକଲ୍ଟି ଆମେ ଦେଖିଲେ, ଆପଣ ଆମେ କେତେ କଷ୍ଟରେ ଆସିଛି। ତ ଏସବୁ ଟୁରିଜିମ୍ ଡିପାର୍ଟମେଣ୍ଟ, ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଷ୍ଟେପ୍ସ ନିଅନ୍ତୁ, ଯେମିତି ଏଇଟାର କନଜର୍ଭେସନ୍ ହୋଇପାରିବ। ଆଜ୍ଞା ଆଜ୍ଞା, ଶୁଣୁଥିଲେ ଆଜ୍ଞା, ଯାହା ଆମ ସହିତ ଗବେଷକ ଆଲୋଚନା କରୁଥିଲେ ଦୀପକ କୁମାର ନାୟକ, ତ ଏଇ ଜାଗାରେ ସରକାର ସ୍ତରରେ ସାହାଯ୍ୟ ସହଯୋଗ ପହଞ୍ଚିବା ଦରକାର। ତ ଆଉ ଆମ ସହିତ ତାଙ୍କ ଗବେଷକଙ୍କର ଯେଉଁ ସହାୟକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଉପରକୁ ଯାଇଥିଲେ, ଉପରେ ମଧ୍ୟ ଗୋଟେ ଗୁମ୍ଫା ଅଛି,
ଗୁମ୍ଫା ଗୋଟେ ଅଛି, କ'ଣ ଦେଖିଲେ କ'ଣ ସୂଚଉଛି ଆଜ୍ଞା? ସେ ଗୁମ୍ଫାରେ ଯେତେବେଳେ ମୁଁ ଉପରକୁ ଗଲି ତ ସେଇଠି ଗୋଟେ ସର୍କଲ୍ର ଗୋଟେ ଆର୍ଟ ହେଇଛି, ଆଉ ତା ଛାଡ଼ିକିନା ଆଉ ବାକି କିଛି ନାହିଁ। ଆଉ ସେଇ ଗୁମ୍ଫାରେ ମିନିମମ୍ 50 ଜଣ ରହିପାରିବେ, ଏଇଟା ରକ୍ ସେଲ୍ଟର ସେଇଥିପାଇଁ କୁହାଯାଉଥିଲା। ଆଉ ମୁଁ ଚାହେଁ ଯେ ୟାକୁ ଯେମିତି କନଜରଭେସନ୍ କରାଯାଉ, ଆଉ ଯେମିତି ନ୍ୟାସନାଲ୍ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ନିଆଯାଉ। କାରଣ ଆମେ ବାହାର ଦେଶକୁ ବହୁତ ଯାଉଛେ, ବାହାର ଷ୍ଟେଟ୍କୁ ବହୁତ ଯାଉଛେ, କିନ୍ତୁ ନିଜ ଥାଇ ନିଜ ଷ୍ଟେଟ୍ରେ ଓଡ଼ିଶାରେ ଥାଇକିନା ବି ଆମ ରକ୍ ସେଲ୍ଟର୍କୁ ଆମେ ଜାଣିପାରୁନା। ସେଇଟା ମୁଁ ଚାହେଁ ଯେମିତି ଲୋକଲୋଚନକୁ ସେଇଟା ଆସୁ, ଆଉ ଏଇଟା କନଜର୍ଭ ହଉ, ଆଉ ରୋଡ୍ ଯେମିତି ପ୍ରପର୍ ବନାଯାଉ। ଏବେ ବଣ ଜଙ୍ଗଲ ଆପଣ ଦେଖିପାରୁଛନ୍ତି, କଣ୍ଟା ମଣ୍ଟା ବହୁତ ଅଛି, ସାପ ହବ ବି ଥାଇପାରନ୍ତି ଜଙ୍ଗଲୀ ଏରିଆ। ତ ମୁଁ ଚାହେଁ ଯେ ସେଇଟା ପ୍ରୋଟେକ୍ଟେଡ୍ ହେଇକି। ଧନ୍ୟବାଦ ଆଜ୍ଞା। ଶୁଣୁଥିଲେ ଆମ ସହିତ ଯେ ଇଣ୍ଟାକ୍ର ଯେ ଗବେଷକ ଥିଲେ ଦୀପକ କୁମାର ନାୟକ ଏବଂ ତାଙ୍କ ସହାୟକ ସମସ୍ତଙ୍କର ସେ ଗୋଟିଏ କଥା ଆମକୁ ଆମ ସହିତ ଆମ କ୍ୟାମେରା ସମ୍ମୁଖରେ କହୁଥିଲେ ଯେ କେଉଁଠି ନା କେଉଁଠି ଏଠି ବର୍ତ୍ତମାନ ସରକାର ସ୍ତରରେ ସାହାଯ୍ୟ ସହଯୋଗ ଦରକାର, ଏହାର ପ୍ରୋଟେକ୍ସନ୍ ଦରକାର ବା ଏହାର ସୁରକ୍ଷା ଦରକାର, ଏବଂ ତା ସହିତ ପର୍ଯ୍ୟଟକମାନଙ୍କୁ ଏଠିକି ଆକୃଷ୍ଟ କରିବା ପାଇଁ ରାସ୍ତା ଏବଂ ଗମନାଗମନ ବ୍ୟବସ୍ଥା କରିବା ଦରକାର। ଯେହେତୁ ଏଠି ଗୋଟେ ଭଲ ପ୍ରୋଜେକ୍ଟ ବା ଭଲ ପର୍ଯ୍ୟଟନସ୍ଥଳୀ ଯାହା ଲୋକଙ୍କର ବହୁ ପୁରୁଣା ଜିନିଷ ଏଠି ଲୁଚି ରହିଛି ଲୋକଲୋଚନକୁ ଆସିବା ପାଇଁ, ଏଠି ନିହାତି ଭାବରେ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ଦରକାର। କଟକ ଜିଲ୍ଲା ବାଙ୍କିରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅରସ ନ୍ୟୁଜ୍।